ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଅଟେ। ବାଇବେଲର ପ୍ରତ୍ୟେକ ବିଷୟ ଈଶ୍ୱରଙ୍କର ମୁଖ ନିର୍ଗତ, ଈଶ୍ୱର ନିଃଶ୍ଵସିତ, ଈଶ୍ୱରଙ୍କ ନିଶ୍ୱାସରୁ ବାହାରିଛି। ଏଠାରେ ଏ ପ୍ରକାର ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ। ଏହା ଭାବବାଦୀ ମାନେ ଲେଖିଛନ୍ତି। ଈଶ୍ୱରଙ୍କର ଉପସ୍ଥିତ, ଈଶ୍ୱରଙ୍କର ପବିତ୍ର ଆତ୍ମାରେ ଚାଳିତ ହୋଇ ବାଇବେଲକୁ ଲେଖିଛନ୍ତି। ବାଇବେଲ ଲେଖାଯାଇଛି ଏକ ଲୋକ, ତା ତଳ 17 ପଦ ଲେଖାଯାଇଛି, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏହାର ଅର୍ଥ ହେଲା, ବାଇବେଲ ସୁସ୍ଥତା ନିମନ୍ତେ ଲେଖାଯାଇ ନାହିଁ, ବାଇବେଲ ପେଟ ବଥା ନିମନ୍ତେ ଲେଖାଯାଇ ନାହିଁ, ବାଇବେଲ ମୁଣ୍ଡ ବଥା ନିମନ୍ତେ ଲେଖାଯାଇ ନାହିଁ କି ବାଇବେଲ ଆପଣ କି ପ୍ରକାର ଧନୀ ବ୍ୟକ୍ତି ହେବେ, ଆପଣମାନଙ୍କର ମାନ ସମ୍ମାନ ବଢ଼ିବ, ଆପଣମାନେ ଜଗତରେ ଦୀର୍ଘାୟୁ ହେବେ, ଜଗତ ନିମନ୍ତେ ବାଇବେଲ ଲେଖା ହେଇନାହିଁ। ଜଗତରେ ଥିବା ଲୋକମାନେ ସ୍ୱର୍ଗକୁ ଯିବା ନିମନ୍ତେ ବାଇବେଲ ଲେଖାଯାଇଛି। କାରଣ ଈଶ୍ୱର ନିଶ୍ଵସିତ, ଈଶ୍ୱର କାହିଁକି ବାକ୍ୟ ତାଙ୍କ ନିଜ ନିଶ୍ୱାସ, ତାଙ୍କ ମୁଖ ନିଃସୃତ ଏ ବାକ୍ୟ ଦେଲେ? ଏହାର ଅର୍ଥ ହେଲା, ଯେଉଁ ଲୋକମାନେ ପୃଥିବୀରେ ବସବାସ କରନ୍ତି, ସେମାନେ ଯେ ପ୍ରକାର ଆଧ୍ୟାତ୍ମିକ ଜୀବନଯାପନ କରି ସ୍ୱର୍ଗ ରାଜ୍ୟକୁ ସ୍ଥାନାନ୍ତରିତ ହୁଅନ୍ତି, ଏଥି ନିମନ୍ତେ ବାକ୍ୟ ଦିଆଯାଇଛି। ଅନେକ ଲୋକ ଥିବେ, ସୁସ୍ଥତାର ପର୍ବ ପଦ ପର୍ବ କାଢ଼ିଦିଅ, ଆଶୀର୍ବାଦର ପର୍ବ ପଦ କାଢ଼ିଦିଅ, ପଢ଼ିଦିଅ, ଖତମ, ସରିଗଲା। ବାଇବେଲ ତାହା କୁହେ ନାହିଁ ବନ୍ଧୁଗଣ। ବାଇବେଲ କୁହେ, ବାଇବେଲ ଆପଣମାନେ ପଢ଼ି କି ପ୍ରକାର ପଢ଼ିବାର, କି ପ୍ରକାର ବୁଝିବାର, ଆପଣମାନେ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ। ବିବେଚନାର ଆତ୍ମା ପରମେଶ୍ୱରଙ୍କୁ ମାଗନ୍ତୁ। ବାଇବେଲ ଏଥିପାଇଁ ଆପଣଙ୍କୁ ପ୍ରଦତ୍ତ ହୋଇଛି, ଯଦ୍ୱାରା ଆପଣ ସିଦ୍ଧ ହୋଇ ସ୍ୱର୍ଗ ରାଜ୍ୟ ନିମନ୍ତେ ଯିବେ, ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ଜାଗ୍ରତ ହେବେ, ନା କି ଆପଣ ପାତାଳକୁ ଯିବେ। ନରକ ନିମନ୍ତେ ବାଇବେଲ ନାହିଁ, ସ୍ୱର୍ଗ ନିମନ୍ତେ ବାଇବେଲ। ବୁଝିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁଗଣ। ଆଜି ସମୟ ଅଛି। ପରମେଶ୍ୱର ବାଇବେଲ ଦେଇଛନ୍ତି, ଯେ ପ୍ରକାର ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇ ସ୍ୱର୍ଗ ରାଜ୍ୟ ନିମିତ୍ତ ସୁସଜ୍ଜିତ ହୋଇ ଈଶ୍ୱରଙ୍କ କୋଳକୁ ଯିବା ଦରକାର ଅଛି, ନା କି ଆମେ ଭୂତଳକୁ, ରସାତଳକୁ ଯିବା ଦରକାର ଅଛି। ମୁଁ ଆଶା କରେ ଆପଣମାନେ ବୁଝିପାରିଥିବେ। ସକଳ ବିଷୟ ଆପଣଙ୍କୁ ପରମେଶ୍ୱର ପ୍ରଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।